ସାଙ୍ଗମାନେ, ଓଡ଼ିଶାର ଜଙ୍ଗଲ ଓ ପାହାଡ଼ ମଝିରେ ଲୁଚି ରହିଛି ଏକ ଅଦ୍ଭୁତ ସ୍ଥାନ। ଏହି ସ୍ଥାନର ନାମ ଶୁଣିଲେ ମହାଭାରତର ବୀର ଭୀମଙ୍କ କଥା ମନେ ପଡ଼ିଯାଏ। ତ ସେପଟ ସାଇଡରୁ ଦେଖନ୍ତୁ ମାନେ ପୁରା ଅନ୍ଧାର ହିଁ ଅନ୍ଧାର, ଆଉ ମତେ ଯିବା ପାଇଁ ବି ଡର ଲାଗୁଛି ବହୁତ ଭିତରକୁ। କାହିଁକି ଏହି ସ୍ଥାନର ନାମ ଭୀମମଣ୍ଡଳୀ? ଏହା ପଛରେ କ'ଣ ରହିଛି ରହସ୍ୟ? ଏବଂ କାହିଁକି ପ୍ରତିବର୍ଷ ଏଠାକୁ ଶହ ଶହ ପର୍ଯ୍ୟଟକ ଆସନ୍ତି? ଆଜିର ଭିଡ଼ିଓରେ ଆମେ ଜାଣିବା ଭୀମମଣ୍ଡଳୀର ଇତିହାସ, ଲୋକକଥା, ପ୍ରକୃତି ଓ ସମ୍ପୂର୍ଣ୍ଣ ଟ୍ରାଭେଲ୍ ଗାଇଡ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏହି ଭିଡ଼ିଓରେ। ତାପରେ ଏମିତି ଏକ ଭୀମମଣ୍ଡଳୀ ଯାହାର ନାମ, ସେଇଭଳି ଜାଗାକୁ ଯିବାର ଅଛି। ତ ଆଜି ଆମେ ଅଛୁ ବର୍ତ୍ତମାନ ସେଇ ଜାଗାରେ। ନମସ୍କାର ସାଙ୍ଗମାନେ, ମୁଁ ରାଘବ ଏବଂ ଆପଣମାନେ ଦେଖୁଛନ୍ତି RG ଟେମ୍ପଲ ୱାର୍ଲ୍ଡ। ଯଦି ଆପଣ ଟେମ୍ପଲ, କେଭ୍, ହିଡେନ୍ ପ୍ଲେସ୍ ଏବଂ ଟ୍ରାଭେଲ୍ ବ୍ଲଗ ଦେଖିବାକୁ ପସନ୍ଦ କରନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ରୋମାଞ୍ଚକ ଯାତ୍ରା ଆରମ୍ଭ କରିବା। ସାଙ୍ଗମାନେ ଦେଖିପାରୁଥିବେ ଏଠାର ଯିବା ବାଟ କେମିତି ଅଛି, ଆଉ ଏଇଥିରେ ତ ଏମିତି ଯିବାଟା ବି ବହୁତ ମୁସ୍କିଲ, କାହିଁକି ନା ଏତେ ପଥର ଗୁଡ଼ାକ ଅଛି ସାଇଡ଼ରେ ବାହାରି ବାହାରି ରହିଯାଇଛି। ଆଉ ଏଠାକୁ ଆସିଲା ବେଳେ କେବେ ଏକୁଟିଆ ଆସନ୍ତୁ ନାହିଁ, ନିଜ ସାଙ୍ଗରେ ସାଙ୍ଗସାଥି ଆସନ୍ତୁ ଏଇ ଜାଗାକୁ। ଆଉ କେତେ ଘନ ଜଙ୍ଗଲ ଦେଖନ୍ତୁ, କୌଣସି ଆଡ଼େ କିଛି ଦେଖାଯାଉନି। ରେଢ଼ାଖୋଲ ଟାଉନରୁ ପ୍ରାୟ ଦୂରତା 35ରୁ 40 କିଲୋମିଟର ପାଖାପାଖି ହେଇଯିବ। ଆଉ ମୁଁ ବର୍ତ୍ତମାନ ପାହାଡ଼ର ମଝାରେ ହିଁ ଅଛି। ତଳୁ ଉପରକୁ ଆମେ ଆସି ସାରିଛୁ ପାଖାପାଖି 3ରୁ 4 କିଲୋମିଟର ହେବ। ଆମେ ବର୍ତ୍ତମାନ ସେଇ ଏରିଆର ପାଖାପାଖି ପହଞ୍ଚି ସାରିଛୁ। ଏଠୁ ଲୋକଙ୍କ ପାଟି ମଧ୍ୟ ଶୁଭୁଛି ଉପର ଯେଉଁମାନେ ଅଛନ୍ତି। ଆଉ ଦେଖିପାରୁଥିବେ ଏଥିରେ କେତେ ଘନ ଜଙ୍ଗଲ, ଆଉ ଏଠାର ରାସ୍ତା କେମିତି ହେଇଛି। ସୋ ଫାଇନାଲି ମୁଁ ଏତେ ସାରା ସଂଘର୍ଷ ପରେ ଏହି ସ୍ଥାନରେ ପହଞ୍ଚି ସାରିଛି। ଆଉ ଏଠି ଦେଖିଲେ ଏହାର ପରିବେଶ ବହୁତ ଶାନ୍ତି ଲାଗୁଛି ଏଇ ଜଙ୍ଗଲ ମଧ୍ୟରେ। ଆଉ ଏଇ ପାହାଡ଼ଟି ଦେଖନ୍ତୁ, ମୁଁ ସେ ପଛ ସାଇଡରେ ଥିବା ପଥରଟି ବହୁତ ବିରାଟକାୟ ପଥର, ସେପଟ ସାଇଡରୁ ମୁଁ କଭର କରିପାରୁନି। ଆଉ ଏଇପଟେ ତ ଦେଖନ୍ତୁ କେତେ ସାରା ଜଙ୍ଗଲ, ଆଉ ସେପଟେ ଗୋଟେ ଛୋଟ ନଈ ଅଛି। ସେ ସାଇଡରୁ ଆଗକୁ ଟିକେ ଗଲା ପରେ ଦେଖାଯିବ ସେଇଟା। ଆଉ ଏଇ ପଥରରେ ବହୁତ କିଛି ରହସ୍ୟ ରହିଛି, ଯାହା ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଆଗକୁ। ଆଉ ଏମିତି କିଛି ବହୁତ ଅଛି ଏଇ ଜାଗାରେ ଯାହା ହିଡେନ୍ ହେଇକି ଅଛି। ଆଜି ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଏଠାକାର ରାସ୍ତା ତ କହିଲେ କିଛି କ'ଣ କହିବି, ଆଉ ଦେଖନ୍ତୁ କେତେ ଖରାପ ରାସ୍ତା ଏଠାକୁ ଆସିବା ପାଇଁ। ଧୀରେ ଧୀରେ ଏଇ ଜାଗାଟା ବହୁତ ଡେଭଲପ୍ କରିବାରେ ଲାଗିଛି, ସାଇନ୍ ବୋର୍ଡ ସବୁ କିଛି ଲାଗିଛି ଏଠାରେ। ତ ଏବେ ଚାଲନ୍ତୁ ଯିବା ଆଗକୁ। ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଠିକ୍ ବହୁତ ବିରାଟକାୟ ପଥର ରହିଛି। ଏହା ଏକ ପଥର କହିଲେ ଚଳିବନି, ଏଠୁ ମାନେ ବହୁତ ଲିପି ଗୁଡ଼ାକ ପ୍ରାଚୀନ କାଳରୁ ଏଠି ରହିଅଛି। ଆମେ ଏଠାରେ ଥିବା ସେଇ ମଠ ଭିତରକୁ ଏବେ ପ୍ରବେଶ କରିବା। ଏଠାକୁ ଭିତରକୁ ଗଲା ସମୟରେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି ଏଣ୍ଟ୍ରି ଟାଇମ୍ରେ। ଆଉ ଏଠାରେ ସାଧୁ ଲୋକମାନେ ରହନ୍ତି, ଆଉ ତାଙ୍କର ଜୀବନଯାପନ ଏଠି କରିଥାନ୍ତି। ମଠର ରକ୍ଷଣାବେକ୍ଷଣ ତାଙ୍କ ଦାୟିତ୍ୱରେ ଅଛି ଏଠି। ସାଙ୍ଗମାନେ, ଏବେ ଆମେ ଭୀମମଣ୍ଡଳୀରେ ପହଞ୍ଚି ସାରିଛୁ। ଏଠାରେ ଆସିବା ମାତ୍ରେ ପ୍ରକୃତିର ଅଦ୍ଭୁତ ସୌନ୍ଦର୍ଯ୍ୟ ଦେଖିବାକୁ ମିଳେ, ଯେଉଁଟାକି ମୁଁ ଏବେ ଦେଖିପାରୁଛି। ଏଠାରେ ତ ବହୁତ ଉଚ୍ଚ ଉଚ୍ଚ ପାହାଡ଼, ଆଉ ବହୁତ ଘନ ଜଙ୍ଗଲ, ଆଉ ଶାନ୍ତି ପରିବେଶ ଏଠାରୁ ଏକ ବିଶେଷ ପରିଚୟ, ଯେଉଁଟାକି ଏବେ ବହୁତ ଶାନ୍ତି ଲାଗୁଛି ଏଠି। ଆଉ ସହର ଅପେକ୍ଷା ଏଠି ବହୁତ ଶାନ୍ତି ଅଛି।
ଭୀମମଣ୍ଡଳୀ ନେଚର ଫଟୋଗ୍ରାଫି ଏବଂ ଟ୍ରାଭେଲ ବ୍ଲଗ ପାଇଁ ବହୁତ ଭଲ ସ୍ଥାନ ଅଟେ। ଏଠାକୁ ବ୍ଲଗିଂ ଟ୍ରାଭେଲ ବହୁତ ଲୋକ ଆସନ୍ତି ଭିଜିଟ ପାଇଁ ଏହି ଜାଗାକୁ। ଯଦି ଆପଣ ୟୁଟ୍ୟୁବର କିମ୍ବା ବ୍ଲଗର ତେବେ ଏଠାରେ ଅନେକ ସୁନ୍ଦର ସଟ୍ ନେଇପାରିବେ। ପାହାଡ଼ ଜଙ୍ଗଲ ପ୍ରାକୃତିକ ଦୃଶ୍ୟ ଆପଣଙ୍କ ଭିଡ଼ିଓକୁ ମାନେ ବହୁତ ସୁନ୍ଦର କ୍ୱାଲିଟିରେ ଆଉ ମାନେ ଷ୍ଟ୍ରଙ୍ଗ ଭିଡ଼ିଓ ଦେଇପାରିବ ଆପଣଙ୍କୁ ଏହି ସ୍ଥାନଟି। ଆମେ ବର୍ତ୍ତମାନ ଭୀମଙ୍କ ସେଇ ଗୁମ୍ଫା ପାଖକୁ ଯିବା। ଆଉ ଏଠାକୁ ଯିବା ପାଇଁ ହେଲେ ଆମକୁ ଏଇ ପଥର ତଳେ ତଳେ ହିଁ ଯିବାକୁ ପଡ଼ିବ। ଆମକୁ ଦେଖିପାରୁଥିବେ କେ ବିରାଟ କାୟ ପଥର। ଏଠି କ'ଣ ଥିଲା ମୁଁ ତ ଜାଣିନି ସେଇଟା। ଏଇ ଜାଗା ତ ବହୁତ ବ୍ୟୁଟିଫୁଲ ଅଛି ଜାଗାଟି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ, ଆହୁରି କ'ଣ କ'ଣ ଅଛି ସେପଟ ସାଇଡକୁ ଯିବା ଆମେ। ଆଉ ଏଠାକାର ଦେଖିପାରୁଥିବେ କେମିତି ଅଛି ଜାଗା। ଏଠି ସୁନ୍ଦର ତ ଲାଗୁଛି, ବହୁତ ବଢ଼ିଆ। ଏଠି ଆପଣ ବି କେବେ ନା କେବେ ଆସନ୍ତୁ ଏଇ ଜାଗାକୁ ଭିଜିଟରେ। ଏଠି କ'ଣ ଚନ୍ଦନ ଅରଗଳି ଅଛି, ସେପଟକୁ ମଧ୍ୟ ଯାଇପାରିବେ ଆପଣ। ମୁଁ ତ ଯାଇନି ସେପଟ ସାଇଟକୁ, ଏଇ ଭିତରକୁ। ଚନ୍ଦନ ଅରଗଳି ଦେଖିପାରୁଥିବେ, ଏଇ ଜାଗାଟି ବହୁତ ସୁନ୍ଦର ଲାଗୁଛି। ଏହି ସ୍ଥାନରେ ତ ବହୁତ ପ୍ରାଚୀନ ଇତିହାସରୁ ରହିଆସିଛି, ଯାହାକି ଆଜି ପର୍ଯ୍ୟନ୍ତ ସଠିକ ପରିମାଣର ଉତ୍ତର ଗୁଡ଼ାକ କେହି ପାଇପାରିନାହାନ୍ତି। ତ ଆମେ ସେଗୁଡ଼ାକୁ ଆଜି ଦେଖିବା କେମିତି କ'ଣ ତାର ଇତିହାସ ରହିଅଛି, ସେଗୁଡ଼ା ବି ଆମେ ଆଲୋଚନା କରିବା। ମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ କେମିତି ଜାଗାରେ ଅଛି, ଯୋଉଠିକି ମାନେ ବହୁତ ବଡ଼ ପଥର ଉପରେ ଯାଇକି ମାନେ କୃତି ଶିଳ୍ପ ଗୁଡ଼ାକ ରହିଛି। ବହୁତ ଏହାର ଇତିହାସ ମଧ୍ୟ ଅନେକ ଅଛି। ଆଉ ଆପଣ ମାନେ ଭିଡ଼ିଓ ମାଧ୍ୟମରେ ତ ଜାଣି ସାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଏଇପଟେ ଦେଖି ପାରୁଥିବେ। ଏହି ଭୀମମଣ୍ଡଳୀ ସ୍ଥାନଟି, ଯାହାକି ଏକ ଛୋଟ ନଈର ସାଇଟରେ ହିଁ ଅଛି। ଆଉ ସେଇ ନଈଟା ଏହି ସ୍ଥାନକୁ ଆଉ ଟିକେ ଅଧିକ ସୁନ୍ଦର କରିଥାଏ। ଆଉ ମୋ ପଛ ସାଇଟରେ ଦେଖିପାରୁଥିବେ, ଏଠି ପଛ ସାଇଟର ଭ୍ୟୁ କେମିତି ଦିଶୁଛି। ଏଇ ଫଟୋ ସାଇଟରେ ଦେଖିପାରୁଥିବେ ପ୍ରଭୁ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନ ଏଠି ପୂଜା ପାଉଛନ୍ତି। ଆଉ ଏଭଳି ସ୍ଥାନକୁ କେବେ ମିସ୍ କରିବେନି। ଲାଇଫରେ ଗୋଟେ ନା ଗୋଟେ ଥର ନିଶ୍ଚୟ ଆସିବେ ଏଇଭଳି ସ୍ଥାନକୁ। ଆଉ ମୋ ସେଇ ସାଇଟରେ ଦେଖନ୍ତୁ, ସେଇ ନଈଟା ଏହି ସ୍ଥାନକୁ ଆଉ ଟିକେ ସୁନ୍ଦର କରିଛି। ଆଉ ଏଠି ତ ପ୍ରାୟ ମୟୂର ଦେଖିବାକୁ ମିଳନ୍ତି ଏହି ସ୍ଥାନରେ। ତ ଆମେ ବର୍ତ୍ତମାନ ପଥରର ତଳେ ତଳେ ଯାଉଛୁ, ପାରୁଥିବେ। ଆଉ ଏଠାକୁ ଆସିଲା ମାନେ କେୟାରଫୁଲି ଆସିବେ ନିଜ ଦାୟିତ୍ୱରେ। ଆଉ ମୁଁ ପଛ ସାଇଡରେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆମେ ବର୍ତ୍ତମାନ ଯିବା ଏଇପଟ ସାଇଡ ଉପରକୁ। ଆମେ ଭୀମଙ୍କ ଗୁମ୍ଫା ପାଖକୁ ଯିବା। ଚାଲନ୍ତୁ ଯିବା। ଆଉ ଏଠା ତ ବାଟ ଦେଖି ପାରୁଥିବେ କେମିତି ଅଛି, ମାନେ ଦେଖି ଚାହିଁ ଯିବାକୁ ପଡୁଛି। ଦେଖନ୍ତୁ, ଆଉ ଏଇଟା କୋଉ ଗୋଟେ ଜାଣିନି, ଉପର ଏଇଟା ବୋଧେ ଯିବା ନା ସେପଟେ ଯିଗଲେ ହବ। ଏପଟେ ଯାହା ହବନି, ଏପଟେ ଯିବାକୁ ପଡିବ ଆମକୁ। ଏଇପଟ ରାସ୍ତା ଦେଖନ୍ତୁ ତ, ମାନେ ପଥର ଗୁଡାକ ଖସି ଯାଇଛି, ଆଉ କିଛି ନାହିଁ ଏପଟେ। ବାକି ଉପରକୁ ଯିବାକୁ ହେଲେ ଦେଖି ଚାହିଁ ଉପରକୁ ଚଢିବାକୁ ପଡିବ କେୟାରଫୁଲି। ପଥର ଗୁଡାକ ଖସି ଯାଇଛି ନା, ଗୋଡ ବି ଖସି ପାରେ। ମାନେ ଏତେ ଜାଗାକୁ ମାନେ ଭୟ ବି ଲାଗୁଛି ଉପରକୁ ଯିବା ପାଇଁ। ତ
ତ ଏପଟ ସାଇଡ୍ ଦେଖିପାରୁଥିବେ କେତେ ଆଗକୁ କିଛି ଶୃଙ୍ଗ ଏତେ ବଡ ଅଛି ଦେଖାଯାଉନି ଆଗକୁ। ସାଙ୍ଗମାନେ ଦେଖିପାରୁଥିବେ ମୁଁ ସେଇ ଭୀମଙ୍କ ଗୁମ୍ଫା ପାଖକୁ ଫାଇନାଲି ପହଞ୍ଚି ସାରିଛି। ତ ସେପଟ ସାଇଡ୍ ଦେଖନ୍ତୁ ମାନେ ପୁରା ଅନ୍ଧାର ହିଁ ଅନ୍ଧାର, ଆଉ ମତେ ଯିବା ପାଇଁ ବି ଡର ଲାଗୁଛି ବହୁତ ଭିତରକୁ। ତ ସେ ଯିବା ଭିତରେ କଣ ଦେଖିବା, ଭିତରକୁ ଟିକେ ଯିବା। ଆଉ ସେପଟେ କଣ ନା ମାନେ ଅନ୍ଧାର ଦିଶୁଛି ନା, ସେଥିପାଇଁ ଭିତରକୁ ଯିବା ପାଇଁ ବହୁତ ଡର ଲାଗୁଛି। ଚାଲନ୍ତୁ ଦେଖିବା କଣ କଣ ହଉଛି ଆଗକୁ। ଦେଖିପାରୁଥିବେ ମାନେ କେତେ ବାଟ ଅଛି ଭିତରେ ସେପଟ ସାଇଡ୍ ରୁ। ଦେଖିବା କଣ ହଉଛି, ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ ଲୋକ କଥା ଅନୁଯାୟୀ ମାନେ ଲୋକମାନେ ଯାହା ବିଶ୍ୱାସ କରନ୍ତି, ଏଠି ଭୀମ ଆସି ରହିଥିଲେ କିଛି ଦିନ ଧରି, ଯାହା ଫଳରେ ଏହି ସ୍ଥାନର ନାମ ଭୀମ ମଣ୍ଡଳୀ ରଖାଯାଇଥିଲା। ଭୀମ ମଣ୍ଡଳୀ ନାମ ପଛରେ ଏକ ରୋଚକ କଥା ରହିଛି। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି ମହାଭାରତ ସମୟରେ ପାଣ୍ଡବମାନେ ଅଜ୍ଞାତବାସରେ ଥିବାବେଳେ ଏହି ଅଞ୍ଚଳକୁ ଆସିଥିଲେ। ପାଣ୍ଡବମାନଙ୍କ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ଭୀମ ଏଠାରେ ବିଶ୍ରାମ କରିଥିଲେ ବୋଲି ସ୍ଥାନୀୟ ଲୋକ କହନ୍ତି। ଏହି କାରଣରୁ ଏହି ସ୍ଥାନର ନାମ ଭୀମମଣ୍ଡଳୀ ହୋଇଥିବାର ବିଶ୍ୱାସ କରାଯାଏ। ଭିତରୁ କିଛି ଦେଖାଯାଉନି, ସାଙ୍ଗମାନେ ଭିତର ଦୃଶ୍ୟ କିଛି ଦେଖନ୍ତୁ, କିଛି ଏଇଭଳିଆ ଅଛି ଭିତର ସାଇଡରେ ଆଉ ଟିକେ ସେପଟେ ଦେଖିପାରୁଥିବେ। ତ ଅଧିକା ଭିତରକୁ ଯିବା ନାହିଁ ଆମେ ବର୍ତ୍ତମାନ, ଦେଖିପାରୁଥିବେ ବହୁତ ପ୍ରାଚୀନ କାଳରୁ ଅଛି ଗୁମ୍ଫାଟି। ତ ଏମିତି କିଛି ହେଇଥିଲା ଏଇ ଜାଗାରେ, ଆଉ କଣ କରିବା। ଏହିପରି ଭାବରେ ଏହାର କିଛି ଇତିହାସ ରହିଛି। ଆପଣମାନେ ତ ଜାଣିଲେ ଏଇ ଜାଗା ବିଷୟରେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେବେ ନା କେବେ ନିଶ୍ଚୟ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ, ବହୁତ ବଢିଆ ଲାଗିବ। ଏହି ସ୍ଥାନଟି ଏତେ ମାନେ ଶାନ୍ତି ଲାଗୁଛି, ଆପଣମାନେ ଘରକୁ ଯିବା ପାଇଁ ହିଁ ଇଚ୍ଛା ଲାଗିବନି ଜମାରୁ। ସାଙ୍ଗମାନେ ଆପଣଙ୍କୁ ଭିଡ଼ିଓର ଆରମ୍ଭରେ ଗୋଟେ ବିରାଟକାୟ ପଥର ବିଷୟରେ କିଛି କହିଥିଲି। ସେଇ ପଥରରେ ମାନେ ପ୍ରାଚୀନ କାଳରୁ କିଛି ଶିଳ୍ପକଳା ରହିଅଛି, ଯାହାର ରହସ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଆଉ ଏହି ଭିଡ଼ିଓର ପାର୍ଟ 2 ଆସିବ, ସେଥିରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଏହି ସ୍ଥାନର ଇତିହାସ କ'ଣ ରହିଛି, ଆଉ ମାନେ କେମିତି ଏହି ସ୍ଥାନ ଏଠି ସ୍ଥାପନ ହେଇଛି ସେ ବିଷୟରେ ସେଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ସାଙ୍ଗମାନେ ଏହା ଥିଲା ଭୀମମଣ୍ଡଳୀର ସମ୍ପୂର୍ଣ୍ଣ ଯାତ୍ରା। ଯଦି ଆପଣମାନଙ୍କୁ ଏହି ସ୍ଥାନ ଭଲ ଲାଗିଥାଏ ତେବେ ନିଶ୍ଚୟ ଥରେ ଏଠାକୁ ଆସନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆର୍‌ଜେ ଟେମ୍ପଲ ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।